ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ବିଷୟରେ ଜାଣିବା। ବ୍ୟାସକବି ଫକୀରମୋହନ ସେନାପତି ଥିଲେ ଓଡ଼ିଶାର ଜଣେ ଗାଳ୍ପିକ, ଔପନ୍ୟାସିକ ଏବଂ ଅନେକ କିଛି। ଫକୀରମୋହନ ସେନାପତି 13 ଜାନୁଆରୀ 1943 ଜନ୍ମଗ୍ରହଣ କରି 14 ଜୁନ୍ 1918 ମୃତ୍ୟୁବରଣ କରିଥିଲେ। ସେ ଥିଲେ ଜଣେ ଓଡ଼ିଆ ଲେଖକ ଏବଂ ତତ୍କାଳୀନ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନରେ କାର୍ଯ୍ୟରତ ଜଣେ ଦେୱାନ। ସେ ଥିଲେ ପ୍ରଥମ ଓଡ଼ିଆ ଆଧୁନିକ କ୍ଷୁଦ୍ରଗଳ୍ପ ରେବତୀର ଲେଖକ। ଏବେ ଚାଲନ୍ତୁ ନଜର ପକାଇବା ବ୍ୟାସକବି ଫକୀରମୋହନଙ୍କର ଜୀବନ ଉପରେ ସଂକ୍ଷେପରେ। ତେବେ ସେ ଜନ୍ମ ହୋଇଥିଲେ 13 ଜାନୁଆରୀ 1843 ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ। ମୃତ୍ୟୁ ହୋଇଥିଲା ତାଙ୍କର 75 ବର୍ଷ ବୟସରେ 14 ଜୁନ୍ 1918। ବୃତ୍ତିରେ ସେ ଥିଲେ ଜଣେ ଗାଳ୍ପିକ, ଲେଖକ, କବି, ଔପନ୍ୟାସିକ, ସାହିତ୍ୟିକ ଇତ୍ୟାଦି। ସେ ମୁଖ୍ୟତଃ ଓଡ଼ିଆ ଭାଷାରେ ଲେଖାଲେଖି କରୁଥିଲେ। ଭାରତରେ ସେ ଜଣେ ଜାତୀୟତାରେ ଭାରତୀୟ ଥିଲେ। 19ଶ ଶତାବ୍ଦୀର ସେ ଥିଲେ କବି। ତାଙ୍କର ସାହିତ୍ୟ କୃତିଗୁଡ଼ିକ ମଧ୍ୟରେ ଗୋଟିଏ ଅଭୁଲା ଉପନ୍ୟାସ ହେଉଛି 6 ମାଣ 8 ଗୁଣ୍ଠ। ଫକୀରମୋହନ ସେନାପତି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସହ ଓଡ଼ିଆ ଭାଷା ଆନ୍ଦୋଳନର ପୁରୋଧା ଭାବରେ ଓଡ଼ିଆ ଭାଷାକୁ ବିଦେଶୀମାନଙ୍କ କବଳରୁ ବଞ୍ଚାଇବା ପାଇଁ ଲଢ଼ିଥିଲେ। ବ୍ୟାସକବି ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟର କଥା ସମ୍ରାଟ ଭାବରେ ପରିଚିତ। ଏବେ ଚାଲନ୍ତୁ ଧ୍ୟାନ ପକାଇବା ତାଙ୍କର ଜୀବନକାଳ ଉପରେ। ପ୍ରଥମେ ଜାଣିବା ତାଙ୍କ ପିଲାବେଳ ବିଷୟରେ। 13 ଜାନୁଆରୀ 1843 ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗାଁର ଲକ୍ଷ୍ମଣ ଚରଣ ସେନାପତି ଓ ତୁଳସୀ ଦେବୀ ସେନାପତିଙ୍କର ଔରସରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ 1 ବର୍ଷ 5 ମାସ ବୟସ ବେଳେ ତାଙ୍କ ପିତା ଲକ୍ଷ୍ମଣ ଚରଣ ସେନାପତିଙ୍କର ମୃତ୍ୟୁ ଘଟିଲା। ଏହାର ମାତ୍ର 14 ମାସ ପରେ ତାଙ୍କ ମାତା ତୁଳସୀ ଦେବୀ ସେନାପତି ମଧ୍ୟ ଇହଧାମ ତ୍ୟାଗ କରିଥିଲେ। ବାଲ୍ୟକାଳରୁ ତାଙ୍କର ଲାଳନ ପାଳନର ଭାର ତାଙ୍କର ଜେଜେମା ସମ୍ଭାଳିଥିଲେ। ଫକୀରମୋହନଙ୍କର ପ୍ରକୃତ ନାମ ଥିଲା ବ୍ରଜମୋହନ। ବାଲ୍ୟକାଳରେ ସେ ପ୍ରାୟତଃ ଅସୁସ୍ଥ ରହୁଥିବାରୁ ତାଙ୍କ ଜେଜେ ତାଙ୍କୁ ଫକୀରମାନଙ୍କ ପାଖକୁ ନେଇଯାଉଥିଲେ। ସେହି ଫକୀରମାନଙ୍କ ସମାନାର୍ଥେ ତାଙ୍କ ଜେଜେମା ତାଙ୍କ ନାଁ ବଦଳାଇ କରିଦେଲେ ଫକୀରମୋହନ। ଫକୀରମୋହନଙ୍କର ଦାଦା ପୁରୁଷୋତ୍ତମ ସେନାପତି ଅତ୍ୟନ୍ତ ଈର୍ଷାପରାୟଣ ବ୍ୟକ୍ତି ଥିଲେ। ସେ ଫକୀରମୋହନଙ୍କୁ ପାଠ ପଢ଼ିବାର ଅନୁମତି ଦେଉନଥିଲେ। ଫକୀରମୋହନଙ୍କର ବାଲ୍ୟକାଳର ସବୁବେଳେ ଅସୁସ୍ଥ ରହୁଥିବାରୁ ସେ 9 ବର୍ଷ ବୟସରେ ଫଳା ଶିଖିବା ଆରମ୍ଭ କରିଥିଲେ। ପାଠ ପଢ଼ି ପଇସା ଦେବାର କ୍ଷମତା ନଥିବାରୁ ସେ ଶିକ୍ଷକଙ୍କ ଘରେ କାମ କରି ପଢ଼ୁଥିଲେ। ବିଦ୍ୟା ଆହରଣ କରିବାରେ ସେ କେବେ ସନ୍ତୁଷ୍ଟ ନଥିଲେ। ଯେତେ ବିଦ୍ୟା ଅଧ୍ୟୟନ କଲେ ବି ସେ ଆହୁରି ଅଧିକ ଜ୍ଞାନ ପ୍ରାପ୍ତ କରିବାରେ ଲାଗୁଥିଲେ। ନିଜ ମାତୃଭାଷାରେ ଜ୍ଞାନକୋଷ ଭରିବା ସହିତ ସେ ପ୍ୟାରିସ୍ ଭାଷା ମଧ୍ୟ ଶିକ୍ଷା କରିଥିଲେ। ପିଲାଦିନେ ସେ ଶ୍ରମିକ ଭାବରେ ବାଲେଶ୍ୱରରେ ଥିବା ବନ୍ଦରରେ ମଧ୍ୟ କାର୍ଯ୍ୟ କରୁଥିଲେ ଏବଂ ସେଠାରେ ସେ ବଙ୍ଗାଳୀ ଓ ସଂସ୍କୃତ ଭାଷା ମଧ୍ୟ ଶିକ୍ଷା କରିଥିଲେ। ମାଇନର ପାସ୍ କଲା ପରେ ସେ ବାଲେଶ୍ୱରର ବାରବାଟୀ ସ୍କୁଲରେ ବିଦ୍ୟା ଅଧ୍ୟୟନ ଜାରି ରଖିଥିଲେ। ସେଠାରେ ସେ ଇତିହାସ, ଭୂଗୋଳ ଏବଂ ଗଣିତ ଶିକ୍ଷା କରୁଥିଲେ। ସେ ନିଜର ପାରଦର୍ଶିତା ଯୋଗୁଁ ଶିକ୍ଷକମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଆର୍ଥିକ ଦୁରାବସ୍ଥା ଯୋଗୁଁ ବିଦ୍ୟାଳୟର ମାସିକ ଖର୍ଚ୍ଚ 25 ପଇସା ଦେଇନପାରି ତାଙ୍କୁ ପାଠପଢ଼ା ତ୍ୟାଗ କରିବାକୁ ପଡ଼ିଥିଲା ଏବଂ ସେହି ବାରବାଟୀ ସ୍କୁଲରେ ତାଙ୍କୁ ମାସିକ 2.50 ଟଙ୍କା ଦରମାରେ ଶିକ୍ଷକ ଚାକିରି କରିବାକୁ ହୋଇଥିଲା। ସେଠାରେ ସେ ଇତିହାସ, ଭୂଗୋଳ ଏବଂ ଗଣିତରେ ଶିକ୍ଷାଦାନ ଆରମ୍ଭ କରିଥିଲେ। ଏହିସବୁ ବିଷୟରେ ସେ ନିଜେ ନିଜର ଜ୍ଞାନକୁ ପ୍ରଗାଢ଼ କରିପାରିଥିଲେ। ବାଲେଶ୍ୱର ଇଲେକ୍ଟୋରେଟରେ କିଛି କାଳ ପାଇଁ ସେ କିରାଣୀ ଚାକିରି ମଧ୍ୟ କରିଥିଲେ। ପରବର୍ତ୍ତୀ କାଳରେ ସେ ବାଲେଶ୍ୱର ମିଶନ ସ୍କୁଲରେ 1871 ଯାଏଁ ଶିକ୍ଷକତା କରିଥିଲେ। ଫକୀରମୋହନ ନିଜର ପରିଶ୍ରମ ବଳରେ ଇଂରାଜୀ ଶିକ୍ଷା କରିଥିଲେ। ଆରବିଆନ୍ ନାଇଟ୍ସ, ରବିନସନ୍ କ୍ରୁସେ
ଇଂରାଜୀ ବାଇବେଲ ଭଳି କିଛି ଇଂରାଜୀ ବହି ପଢ଼ିବା ବେଳେ ସେ ଇଂରାଜୀ ଅଭିଧାନର ସାହାଯ୍ୟ ନେଇଥିଲେ। ଯଦିଓ ଫକୀରମୋହନ 23 ବର୍ଷ ବୟସରେ ଇଂରାଜୀ ଶିକ୍ଷା ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ପ୍ରକୃତିଗତ ଦକ୍ଷତା ପାଇଁ ସେ ବିଦେଶୀମାନଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏବେ ଜାଣିବା ଫକୀରମୋହନଙ୍କର ଉତ୍ତର ଜୀବନ ସମ୍ବନ୍ଧରେ। ଶିକ୍ଷକତା କରିବା ସଙ୍ଗେ ସଙ୍ଗେ ସେ ଓଡ଼ିଆ, ଇଂରାଜୀ, ସଂସ୍କୃତ ଓ ବଙ୍ଗଳା ଆଦି ଭାଷାରେ ଦକ୍ଷତା ହାସଲ କରିଥିଲେ ଓ ବିଭିନ୍ନ ଲୋକମାନଙ୍କର ଆଲୋଚନାରେ ଭାଗ ନେଇ ସେ ବାଲେଶ୍ୱରର ବୁଦ୍ଧିଜୀବୀ ମହଲରେ ନିଜର ସ୍ୱତନ୍ତ୍ର ସ୍ଥାନ ପ୍ରତିଷ୍ଠା କରିଥିଲେ। ବାରବାଟୀ ସ୍କୁଲରୁ ନିଜର ଶିକ୍ଷକତା ଜୀବନ ଆରମ୍ଭ କରିଥିବା ଫକୀରମୋହନ ପରବର୍ତ୍ତୀ ସମୟରେ ଖ୍ରୀଷ୍ଟିଆନ ମିଶନ ସ୍କୁଲର ପ୍ରଧାନ ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲେ। ସେହି ସମୟରେ ଓଡ଼ିଆ ଛାତ୍ରମାନେ ସମସ୍ତ ପାଠ ବଙ୍ଗଳାରେ ପଢ଼ୁଥିଲେ, ତେଣୁ ସେ ଓଡ଼ିଆରେ ବିଭିନ୍ନ ବିଷୟରେ ପାଠ୍ୟପୁସ୍ତକମାନ ରଚନା କରିଥିଲେ। ଜଣେ ଗର୍ବିତ ଓଡ଼ିଆ ଭାବରେ ସେ ଓଡ଼ିଆରେ ପାଠ୍ୟପୁସ୍ତକ ସବୁକୁ ଅନୁବାଦ କରି ଓଡ଼ିଶାର ଏବଂ ଓଡ଼ିଆ ଭାଷାର ସମ୍ମାନ ବହୁତ ଉପରକୁ କରିଦେଇଥିଲେ। ଖ୍ରୀଷ୍ଟିଆନ ମିଶନ ସ୍କୁଲରେ ସେ 1871 ଯାଏଁ କାର୍ଯ୍ୟ କରିଥିଲେ। ଏହି ସୂତ୍ରରେ ତାଙ୍କର ପରିଚୟ ହୁଏ ବାଲେଶ୍ୱର ତତ୍କାଳୀନ କଲେକ୍ଟର ଜନ୍ ବିମ୍ସଙ୍କ ସହ। କଥାରେ ଅଛି, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଏହିପରି ଭାବରେ ବିମ୍ସ ସାହେବ, ଯିଏକି ନିଜେ ଜଣେ ପଣ୍ଡିତ ଥିଲେ, ଫକୀରମୋହନଙ୍କର ଅନ୍ତର୍ନିହିତ ପାଣ୍ଡିତ୍ୟକୁ ସେ ଚିହ୍ନିପାରିଥିଲେ। ଏହି କାଳରେ ବିମ୍ସ ସାହେବ ବିଭିନ୍ନ ଭାରତୀୟ ଭାଷାର ତୁଳନାତ୍ମକ ବ୍ୟାକରଣ ଉପରେ ଗୋଟିଏ ପୁସ୍ତକ ରଚନା କରୁଥିଲେ। ସେ ଫକୀରମୋହନଙ୍କ ଠାରୁ ଏଥିଲାଗି ଓଡ଼ିଆ ଶିକ୍ଷା କରିଥିଲେ। ଫକୀରମୋହନଙ୍କର ପାଣ୍ଡିତ୍ୟରେ ପ୍ରଭାବିତ ବିମ୍ ସାହେବ ତାଙ୍କୁ ନୀଳଗିରିର ଦେୱାନ ପଦ ଗ୍ରହଣ କରିବା ଲାଗି ଆଗ୍ରହ କରିଥିଲେ। ଫକୀରମୋହନ ମଧ୍ୟ ଏହି ପ୍ରସ୍ତାବ ଗ୍ରହଣ କଲେ। ତାଙ୍କର ମାସିକ ଦରମା ରହିଲା 1000 ଟଙ୍କା। ଏହାପରେ ସେ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ଦେୱାନ ଦାୟିତ୍ୱ ତୁଲାଇଥିଲେ। 1871ରୁ 1875 ଯାଏଁ ନୀଳଗିରିରେ, 1876ରୁ 1877 ଯାଏଁ ଡମପଡ଼ାରେ, 1877ରୁ 83 ଯାଏଁ ଢେଙ୍କାନାଳରେ, 1884ରୁ 86 ଯାଏଁ ଦଶପଲ୍ଲାରେ, 1886ରୁ 87 ଯାଏଁ ପଲଲହଡ଼ାରେ, 1877ରୁ 92 ଯାଏଁ କେଉଁଝରରେ ଓ 1884ରୁ 86 ଯାଏଁ ପୁନର୍ବାର ଡମପଡ଼ାରେ ସେହି ଦାୟିତ୍ୱ ତୁଲାଇଥିଲେ। ତେବେ 1896ରୁ 1905 ଯାଏଁ ସେ କଟକରେ ଅବସ୍ଥାନ କରିଥିଲେ ଓ ବିଭିନ୍ନ ସାହିତ୍ୟିକ ଅନୁଷ୍ଠାନମାନଙ୍କରେ ଅଂଶଗ୍ରହଣ କରିଥିଲେ। ଏତତ୍ପରେ ସେ ମୃତ୍ୟୁ ପର୍ଯ୍ୟନ୍ତ ବାଲେଶ୍ୱରରେ ଅବସ୍ଥାନ କରିଥିଲେ। ବ୍ୟକ୍ତିଗତ ଜୀବନ ଉପରେ, ଫକୀରମୋହନ 1856ରେ ବିବାହ କରିଥିଲେ। ତେବେ ତାଙ୍କର ପ୍ରଥମ ସ୍ତ୍ରୀଙ୍କର ମୃତ୍ୟୁ ପରେ ସେ 1871ରେ ପୁନର୍ବାର ବିବାହ କରିଥିଲେ। ତାଙ୍କର ପ୍ରଥମ ପୁତ୍ରର 1877ରେ 6 ବର୍ଷ ବୟସରେ ଅକାଳ ମୃତ୍ୟୁ ଘଟିଲା। 1881ରେ ତାଙ୍କର ଦ୍ୱିତୀୟ ସ୍ତ୍ରୀଙ୍କର ଔରସରୁ ଦ୍ୱିତୀୟ ପୁତ୍ର ଜନ୍ମଗ୍ରହଣ କରିଥିଲା। ତାଙ୍କର ଦ୍ୱିତୀୟ ସ୍ତ୍ରୀ ମଧ୍ୟ 1894ରେ ହଇଜାରେ ପରଲୋକଗାମୀ ହୋଇଥିଲେ। ପରବର୍ତ୍ତୀ କାଳରେ ନିଜର ପୁତ୍ର ସହ ମଧ୍ୟ ତାଙ୍କର ମନାନ୍ତର ଘଟିଥିଲା। ଏହିପରି ତାଙ୍କର ପାରିବାରିକ ଜୀବନ ନିତ୍ୟାନ୍ତ କଷ୍ଟଦାୟକ ଓ ଦୁର୍ଘଟଣାପୂର୍ଣ୍ଣ ଥିଲା। ଏବେ ନଜର ପକାଇବା ତାଙ୍କର ସାହିତ୍ୟ ସର୍ଜନା ଉପରେ। ପ୍ରଥମେ ଉପନ୍ୟାସ। ସାହିତ୍ୟର ବିଭିନ୍ନ ବିଭାଗ ଯଥା ଅନୁବାଦ ସାହିତ୍ୟ, କାବ୍ୟ, କବିତା ଇତ୍ୟାଦିରେ ସେ ସାହିତ୍ୟ ସୃଜନ କରିଥିଲେ। ହେଁ ସେ ମୁଖ୍ୟତଃ ଓଡ଼ିଆ ଉପନ୍ୟାସ ସାହିତ୍ୟର ସୃଷ୍ଟିକର୍ତ୍ତା ରୂପେ ସୁପରିଚିତ। 1897ରୁ 1915 ମଧ୍ୟରେ ରଚିତ ତାଙ୍କର 4 ଉପନ୍ୟାସ 6 ମାଣ 8 ଗୁଣ୍ଠ, ମାମୁ, ପ୍ରାୟଶ୍ଚିତ ଓ ଲଛମା ତତ୍କାଳୀନ 18 ଓ 19 ଶତାବ୍ଦୀର ଓଡ଼ିଶାର ସାମାଜିକ ଅବସ୍ଥାର ନିଚ୍ଛକ ଦର୍ପଣ। 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଜମିଦାରମାନଙ୍କର ଦେଇ ଗରିବ ଚାଷୀମାନଙ୍କର ଶୋଷଣର କାହାଣୀ ବର୍ଣ୍ଣିତ ହୋଇଛି। ଓଡ଼ିଆର ପ୍ରଥମ ଆତ୍ମଜୀବନୀର ମଧ୍ୟ ସେ ଥିଲେ ରଚୟିତା। ଏହାର ନାମ ଥିଲା ଆତ୍ମଜୀବନ ଚରିତ। କ୍ଷୁଦ୍ର ଗଳ୍ପ। ଫକୀରମୋହନ ସେନାପତି ଓଡ଼ିଆ ଗଳ୍ପ ସାହିତ୍ୟର ଜନକ। ଫକୀରମୋହନ ତାଙ୍କ ଜୀବନର ଶେଷ 21 ବର୍ଷ ମଧ୍ୟରେ ଗଳ୍ପ ଏବଂ ଉପନ୍ୟାସ ରଚନା କରିଛନ୍ତି। 1860ରେ ଫକୀରମୋହନଙ୍କର ରଚିତ କ୍ଷୁଦ୍ର ଗଳ୍ପ
ଲକ୍ଷ୍ମଣିଆ ତାଙ୍କରି ଦ୍ୱାରା ସମ୍ପାଦିତ ଓ ବାଲେଶ୍ୱରରୁ ପ୍ରକାଶିତ ବୋଧଦାୟିନୀ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତେବେ ଦୁର୍ଭାଗ୍ୟବଶତଃ ତାଙ୍କର ଆତ୍ମଜୀବନୀରେ ଏହା ବିଷୟରେ ସାମାନ୍ୟ ଟିକିଏ ବର୍ଣ୍ଣନା ବ୍ୟତୀତ ଏହି ଗଳ୍ପର ସ୍ରୋତ ସମ୍ବନ୍ଧରେ ଅନ୍ୟ କୌଣସି କ୍ଷୀୟ ମିଳେ ନାହିଁ। ନଚେତ୍ ସମଗ୍ର ଭାରତବର୍ଷରେ ଏହି ସାହିତ୍ୟିକ ବିଭାଗ ସ୍ରଷ୍ଟା ରୂପେ ସେ ବିବେଚିତ ହୋଇଥାନ୍ତେ। 1898ରେ ତାଙ୍କ ରଚିତ ରେବତୀ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା, ପ୍ରଥମ ଓଡ଼ିଆ ଗଳ୍ପର ମାନ୍ୟତା ପାଏ। ରେବତୀ ଗଳ୍ପଟିରେ ଗୋଟିଏ ଛୋଟ ଝିଅର ପାଠ ପଢ଼ିବାର ଉତ୍ସାହ ଏବଂ ଏଥିରେ ତା'ର ଅନ୍ତରାୟ ସାଜୁଥିବା ପାରମ୍ପରିକ ଅନ୍ଧବିଶ୍ୱାସପୂର୍ଣ୍ଣ ଗ୍ରାମୀଣ ସମାଜର ଚରିତ୍ର ଚିତ୍ରଣ କରାଯାଇଛି। ପରେ ଯେବେ ଗାଁରେ ମହାମାରୀ ବ୍ୟାପିଛି, ଏଥିପାଇଁ ତା'ର ଅଧ୍ୟୟନକୁ ଦାୟୀ କରାଯାଇଛି। ଫକୀରମୋହନଙ୍କର ରଚିତ କେତେକ କ୍ଷୁଦ୍ର ଗଳ୍ପଗୁଡ଼ିକ ହେଉଛି ରେବତୀ, ବାଲେଶ୍ୱରୀ ପଙ୍ଗାଲୁଣ, ବାଲେଶ୍ୱରୀ ରାହାଜାନୀ, ମୌନା ମୌନୀ, ପୁନର୍ମୂଷିକ ଭବ, ଡାକମୁନ୍ସି, କାଳିକା ପ୍ରସାଦ ଗୋରାପ, କମଳା ପ୍ରସାଦ ଗୋରାପ, ଧୂଳିଆ ବାବା, ପେଟେନ୍ ମେଡ଼ିସିନ, ସୁନାବୋହୁ, ବୀରେଇ ବିଶ୍ୱାଳ, ରାଣ୍ଡିପୁଅ ଅନନ୍ତା, ବଗଲା ବଗୁଲି, ସଭ୍ୟ ଜମିଦାର, ଅଜାନାତି କଥା, ମାଧ ମହାନ୍ତିଙ୍କର କନ୍ୟା ସୁନା, ଅଧର୍ମ ବିତ୍ତ, ପାଠୋଇ ବୋହୁ, ଗାରୁଡ଼ି ମନ୍ତ୍ର ଇତ୍ୟାଦି। କବିତାଗୁଡ଼ିକ ମଧ୍ୟରେ ଫକୀରମୋହନଙ୍କର ପ୍ରଥମ କବିତା ସଂକଳନ ଥିଲା ଉତ୍କଳ ଭ୍ରମଣ, 1992ରେ ପ୍ରକାଶ ପାଇଥିଲା। ତାଙ୍କର ଅନ୍ୟାନ୍ୟ ପଦ୍ୟକୃତିମାନଙ୍କ ମଧ୍ୟରେ ପୁଷ୍ପମାଳା, ଉପହାର, ପୂଜାଫୁଲ, ପ୍ରାର୍ଥନା ଓ ଧୂଳି ପ୍ରଧାନ। ନିଜସ୍ୱ କୃତି ବ୍ୟତୀତ ସେ ମଧ୍ୟ ସଂସ୍କୃତ ମହାଭାରତ ଓ ରାମାୟଣକୁ ଓଡ଼ିଆରେ ଅନୁବାଦ କରିଥିଲେ। ଏ ଦୁଇଟି ଯାକ ଆକ୍ଷରିକ ଅନୁବାଦ ନୁହେଁ, ବରଂ ଭାବାନୁବାଦ। ତାଙ୍କର ପ୍ରଥମ ସ୍ତ୍ରୀ ରୋଗଶଯ୍ୟାରେ ଥିବାବେଳେ ରାମାୟଣ ଓ ମହାଭାରତକୁ ଓଡ଼ିଆରେ ଶୁଣିବାକୁ ଇଚ୍ଛା କରିବାରୁ ସେ ଏହି ଅନୁବାଦୋଦୟ କରିଥିଲେ। ତେବେ ତାଙ୍କର ଏହି ରଚନାଦୟ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଥିବାରୁ ତାଙ୍କର ଏହି ମହତ ପ୍ରଚେଷ୍ଟା ଲାଗି ତାଙ୍କୁ ବ୍ୟାସକବିର ଆଖ୍ୟା ଦିଆଯାଇଛି। ତତ୍କାଳୀନ ବାମରାର ରାଜାଙ୍କ ଦ୍ୱାରା ସେ ମଧ୍ୟ ସରସ୍ୱତୀ ଉପାଧିରେ ଭୂଷିତ ହୋଇଥିଲେ। ଏବେ ଜାଣିବା ତାଙ୍କ ଦ୍ୱାରା ରଚିତ ସମ୍ପାଦିତ ପତ୍ରପତ୍ରିକା ଏବଂ ପ୍ରତିଷ୍ଠିତ ବିଭିନ୍ନ ସଂଗଠନଗୁଡ଼ିକ ବିଷୟରେ। 1868ରେ ନିଜସ୍ୱ ପ୍ରଚେଷ୍ଟା ବଳରେ ସେ ବାଲେଶ୍ୱରରେ ଉତ୍କଳ ପ୍ରେସ୍ ନାମରେ ଏକ ଛାପାଖାନା ପ୍ରତିଷ୍ଠା କଲେ, ଯାହା ହେଉଛି ଓଡ଼ିଶାର ଦ୍ୱିତୀୟ ଛାପାଖାନା। ଏହିଠାରୁ ସେ ଓଡ଼ିଆରେ ବିଭିନ୍ନ ପତ୍ରିକା ଓ ସମ୍ବାଦପତ୍ରମାନ ସମ୍ପାଦନା ଓ ପ୍ରକାଶନ କଲେ। ଏଥିମଧ୍ୟରୁ ବୋଧଦାୟିନୀ, ନବସମ୍ପାଦ ଓ ସମ୍ବାଦବାହିକା ଆଦି ପ୍ରଧାନ। ପ୍ରଥମ ଅବସ୍ଥାରେ ସେ ପ୍ରକାଶକ, ଲେଖକ, ସମ୍ପାଦକ, ମୁଦ୍ରଣକାରୀ, ବଣ୍ଟନକାରୀ ଏବଂ ମାଲିକ ଥିଲେ। ପରବର୍ତ୍ତୀ ସମୟରେ ସେ ରାଧାନାଥ ନାୟ, ମଧୁସୂଦନ ରାଓଙ୍କୁ ନିଜର ସହକର୍ମୀ ଭାବରେ ନେଇଥିଲେ ଏବଂ ସେମାନେ ବୋଧଦାୟିନୀ ପାଇଁ ଗଳ୍ପ ଲେଖୁଥିଲେ। ଓଡ଼ିଆ ଭାଷାର ଉନ୍ନତି ଓ ପ୍ରଚାର ନିମନ୍ତେ ସେ 1867ରେ ଉତ୍କଳ ଭାଷା ଉନ୍ନତି ବିଧାନୀ ସଭା ନାମକ ଏକ ସଂଗଠନ ଗଢ଼ିଥିଲେ। ଉତ୍କଳ ସାହିତ୍ୟ ସମାଜର 1912 ଓ 1917ର ବାର୍ଷିକ ସଭାରେ ସେ ସଭାପତି ଦାୟିତ୍ୱ ତୁଲାଇଥିଲେ। 1915 ମସିହାରେ ଫକୀରମୋହନ ସତ୍ୟବାଦୀ ବିଦ୍ୟାଳୟକୁ ପରିଭ୍ରମଣ କରିବାକୁ ଯାଇଥିଲେ ଏବଂ ସେଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କାର୍ଯ୍ୟ ଦେଖି ଅତ୍ୟନ୍ତ ଖୁସି ହୋଇଥିଲେ। ତେବେ ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଶାର ସମ୍ମାନ, ଓଡ଼ିଶାର ଗର୍ବ, ବ୍ୟାସକବି ଫକୀରମୋହନ ସେନାପତିଙ୍କର ଜୀବନ ବିଷୟରେ ଆଲୋଚନା କଲେ। ଆହୁରି ଅନେକ ମହାନ ବ୍ୟକ୍ତିତ୍ୱ ରହିଯାଇଛନ୍ତି, ସେମାନଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଏହିଭଳି ଭାବରେ ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗସାଥି, ନିଜ ସ୍କୁଲ ଗ୍ରୁପ୍, ନିଜ ଟିଚରମାନଙ୍କ ସହିତ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ସେୟାର କରିବେ। ଜୟ ହିନ୍ଦ।